ରାଜ୍ୟରେ ଅଗଷ୍ଟ ଶେଷ ସୁଦ୍ଧା ଲଘୁଚାପ ସୃଷ୍ଟି ଆଶା କମ୍। ମୌସୁମୀ ଦୁର୍ବଳ ହେଉଥିବାରୁ ରାଜ୍ୟରେ ବର୍ଷା ପ୍ରାୟ ନାହିଁ, ଜମି ଫାଟି ଆଁ କଲାଣି। ଏଭଳି ପରିସ୍ଥିତି ଆଉ ଦୁଇ ସପ୍ତାହ ଲାଗି ରହିଲେ ଫସଲ ଅମଳ ବାଧାପ୍ରାପ୍ତ ହେବ। ଏ ଦେଖନ୍ତୁ ଦୁଇଟି ଚିତ୍ର, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଏବଂ ବଲାଙ୍ଗୀର ଜିଲ୍ଲାର ଚିତ୍ର। କେବଳ ଏ ଦୁଇଟି ଜିଲ୍ଲା ନୁହେଁ, ଏବେ ମୌସୁମୀ ବର୍ଷା ଅଭାବ ପାଇଁ ମରୁଡ଼ି ମୁହାଁ ଓଡ଼ିଶା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ ପହିଲାରୁ ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜନିତ ସ୍ୱାଭାବିକ ବର୍ଷା 786 ମିଲିମିଟର ହେବାକୁ ଥିବାବେଳେ 562 ମିଲିମିଟର ବର୍ଷା ହୋଇଛି। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସର୍ବାଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଭଦ୍ରକରେ 49.5 ଏବଂ ଯାଜପୁରରେ ସ୍ୱାଭାବିକ ଠାରୁ 44.4% କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମୌସୁମୀର ଯେଉଁ ପରିସ୍ଥିତି ରହିଛି, ଆଗକୁ ଆହୁରି ଜଟିଳ ହେବା ଆଶଙ୍କା ଦେଖାଦେଇଛି। ବର୍ଷା ବିଲକୁଲ ନି ହେବାର, ଜମି ଫାଟିକିରି ଆଁ କରିଗଲାନ, ତ ଲୋକମାନେ ଲୁନ୍ କରିକିରି ଚାଷ କରିଛନ୍, ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଉଛେ। ଏ ପରିସ୍ଥିତିରେ ଆଜି ଆଉ ଆଗାମୀ ଦିନରେ ଚାଷ ହେବା କିନି ଜଣା, କିଛି ଲୋକ ଚାଷୀମାନେ ଭରସା କରବାର ନାହିଁ। କିଛି ପରିମାଣରେ ଯେନ୍ ବର୍ଷା ହେଇଥିଲା ମଝିରେ ତରବରିଆ ହିସାବରେ ପଲ୍ହାରୁ ଆରମ୍ଭ କରିଥିନୁ, କିନ୍ତୁ ଆପଣ ଆଜି ପ୍ରାକ୍ଟିକାଲି ଦେଖୁଥିବେ ଫିଲ୍ଡରେ ଯେ ସବୁ ଆଁ ଫାଟିକି ମରି ବସିଲା ନା, ପଲ୍ହା ବି ସବୁ ସରିଗଲା ଆମର, ଆରୁ ଆର୍ଥିକ ସ୍ଥିତିରେ ବର୍ତ୍ତମାନ ଚାଷୀ ମୁଡ଼ରେ ହାତ ଦେଇକି ବସିଛୁ। ଯେନ୍ ପ୍ରକାର ଜଳସେଚନର ବ୍ୟବସ୍ଥା ଗଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ ହେବାର କଥା, ସେଇଟା ହେଇନାହିଁ। ସେଇଟା ହେଉଛି ବିଡ଼ମ୍ବନାର କଥା, ଯଦ୍ୱାରା ଅଣଜଳିଶ ଅଞ୍ଚଳର ଚାଷୀମାନେ ମରୁଡ଼ିକୁ ବାରମ୍ବାର କ୍ରମାଗତ ଭାବରେ ସମ୍ମୁଖୀନ କରୁଛନ୍। ବର୍ଷା ଅଭାବରୁ ରାଜ୍ୟରେ ଏବେ ମରୁଡ଼ି ଭଳି ସ୍ଥିତି, 25-50% ମଧ୍ୟରେ ଅଭାବୀ ବର୍ଷା ହେଲେ ତାହାକୁ ମଧ୍ୟମ ଧରଣର ମରୁଡ଼ି କୁହାଯାଏ। 50-75% ନିଅଣ୍ଟିଆ ବର୍ଷା ହେଲେ ମରୁଡ଼ି ଏବଂ 75%ରୁ ଅଧିକ ଅଭାବୀ ବୃଷ୍ଟିପାତ ହେଲେ ଭୟଙ୍କର ମରୁଡ଼ି ଦେଖାଦେଇଥାଏ। ଆଗକୁ ମୌସୁମୀ ମୁଖ୍ୟତଃ ଦୁର୍ବଳ ରହିବାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା କମ୍, ତେଣୁ ଆଗାମୀ ଦିନରେ ମରୁଡ଼ି ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ଚଳିତ ଖରିଫରେ ବର୍ଷା ଅଭାବରୁ ସମ୍ଭାବ୍ୟ ଫସଲ କ୍ଷତିକୁ ରୋକିବା ପାଇଁ ଉଠା ଜଳସେଚନ ଉପରେ ଗୁରୁତ୍ୱ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ବିରୋଧୀ। 2017 ମସିହା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଝାରସୁଗୁଡ଼ା ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ଏକ ଦାବିପତ୍ର ଦେଇଛନ୍ତି। ସମ୍ଭାବନା ଦିଶୁଛି, ଭଗବାନ କରନ୍ତୁ ଭଲ ବର୍ଷା ହଉ, ଚାଷ ହଉ, କିନ୍ତୁ ସମ୍ଭାବନା ଦିଶୁଛି ଗୋଟେ ମରୁଡ଼ି, ଆସନ୍ନ ମରୁଡ଼ି ହେବ। ଭାରତୀୟ ଜନତା ପାର୍ଟି ତା ଉପରେ ନଜର ରଖିଛି ଏବଂ ତାର ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଦେଉ ଏବଂ ମରୁଡ଼ିର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରାଜ୍ୟ ସରକାର ଘୋଷଣା କରୁ, ଏ ଦାବି ମଧ୍ୟ ଭାରତୀୟ ଜନତା ପାର୍ଟି ଆପଣଙ୍କ ଜରିଆରେ ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରୁଛି। ପାଣିର ଅଭାବ ଲାଗି ମରୁଡ଼ି ହେଇସାରିଲାନ, ସରକାରକୁ ବରଂ ଆମେ ଦାବି ଜଣାଉ, ଆମେ ଦଳ ତରଫରୁ ଯେ ଯେନ୍ ଏରିଆରେ ଆମର ପଦମପୁର ଏରିଆ ହେଲା, ପଦମପୁର ବିଜେପୁର କିମ୍ବା ଆପଣଙ୍କର ପାଇକମାଲ ଝାରବନ୍ଦ ଏରିଆ ମାନଙ୍କୁ ପୁରା ମାତ୍ରାରେ ମରୁଡ଼ି ଘୋଷଣା କରାଯାଉ। କେବଳ ଜିଲ୍ଲା ସମସ୍ୟା ନୁହେଁ, ରାଜ୍ୟ ସରକାର ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେଉଛନ୍ତି, କାରଣ ଏବେ ନିକଟରେ ମଧ୍ୟ ଗୋଟିଏ ଟ୍ରେନିଂ ରଖାଯାଇଛି ଯେଉଁଠି ଝାରସୁଗୁଡ଼ା ଜିଲ୍ଲାର 5 ଜଣ ଅଧିକାରୀ, ରାଜସ୍ୱ, କୃଷି, ଆପଣଙ୍କର ଉଦ୍ୟାନ ବିଭାଗ ସବୁ ବିଭାଗକୁ ଯାଉଛନ୍ତି। ସେଠି ମରୁଡ଼ିକୁ କିଭଳି ଭାବରେ ଆସେସ୍ କରାଯାଇପାରିବ, ସେଠିକୁ କିଭଳି ଭାବରେ ଆକଳନ କରାଯାଇପାରିବ ସେ ଦିଗରେ ସେମାନେ ପ୍ରଶିକ୍ଷଣ ନେବେ। ତାଛଡ଼ା SRCଙ୍କର ଯାହା ଯାହା ଗାଇଡ଼ଲାଇନ୍ସ ଅଛି ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ମଧ୍ୟ ଆମେ ରିପୋର୍ଟ ପ୍ରସ୍ତୁତ କରି ପଠାଇବୁ ଏବଂ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବୁ। ଓଡ଼ିଶା ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ପିଛା ଛାଡ଼ୁନଥିବା ବେଳେ ଚଳିତ ବର୍ଷ ଆସନ୍ନ ମରୁଡ଼ି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ବରଗଡ଼ରୁ ମନୀଷ ଶର୍ମା, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହିତ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।